ନମସ୍କାର, ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। କରୁଣାର ଏଇ କରାଳ ଚିତ୍ର, ନଦୀରେ ଭାସୁଛି ଶହ ଶହ ଶବ, ଇଏ ବହୁତ ଦୁଃଖର କଥା ଆମେ ନିଶ୍ଚିତ ଭାବରେ କହିପାରିବା। କାରଣ ନଦୀରେ ଗୋଟେ ବା ଦୁଇଟି ଶବ ନୁହେଁ, ଗୋଟେ ବା ଦୁଇଟି ଶବ ଭାସିବା ତ ସାମାନ୍ୟ କଥା, କିନ୍ତୁ ଏଠି ଏତେ ମାତ୍ରାରେ ଶବ ଭାସିବା ନିଶ୍ଚିତ ଭାବରେ ଲୋକଙ୍କୁ ବହୁତ ଭୟଭୀତ କରାଉଛି। ଯେଉଁ ଘଟଣାଟି ଘଟିଛି ଯମୁନା ନଦୀ କୂଳରେ, ଉତ୍ତରପ୍ରଦେଶର ହାମିପୁର ଜିଲ୍ଲାର ଗତକାଲି ଯମୁନା ନଦୀ ପଠାରେ ଡର୍ଜନ ଡର୍ଜନ ଶବ ଭାସୁଥିବାର ଦେଖିବାକୁ ମିଳିଛି। ସ୍ଥାନୀୟ ଲୋକେ ନଦୀରେ ଭାସୁଥିବା ଶବଗୁଡ଼ିକୁ ଦେଖି କରୋନାରେ ମୃତ ବ୍ୟକ୍ତିଙ୍କ ହୋଇଥିବା ସନ୍ଦେହ କରିକି ଭୟଭୀତ ହୋଇଯାଇଛନ୍ତି। କାରଣ ଏମାନେ କରୋନାରେ ହିଁ ମୃତ୍ୟୁବରଣ କରୁଥିବା ଶବ ହିଁ ଅଟେ। କାରଣ ଆପଣମାନେ ଜାଣିଥିବେ କରୋନାରେ ଯେଉଁ ମୃତ୍ୟୁବରଣ କରୁଛନ୍ତି ଲୋକମାନେ, ତାଙ୍କର ନିଜ ପରିବାର ସେମାନେ କାନ୍ଧ ଦେବାକୁ ଆସୁନାହାନ୍ତି। ବାହାରେ ଲୋକ ବା ଗଭର୍ଣ୍ଣମେଣ୍ଟ ସଂସ୍ଥା ତାଙ୍କର ମାନେ ଶବ ସତ୍କାର କରୁଛି, ବହୁତ ଜାଗାରେ ଏମିତି ଦେଖିବାକୁ ମିଳୁଛି। କାଳେ ସେମାନଙ୍କୁ କରୋନା ହୋଇଯିବ, ଯେଉଁମାନେ ବର୍ତ୍ତମାନ ବଞ୍ଚିଛନ୍ତି ତ ନିଜ ପରିବାରକୁ ବି ସେମାନେ ଆସୁନାହାନ୍ତି କାନ୍ଧ ଦେବାକୁ। ଏମିତି ବହୁତ ପ୍ରତ୍ୟେକ ଦିନ ଖବରକାଗଜରେ ଆପଣ ଦେଖିବାକୁ ପାଉଥିବେ, ନ୍ୟୁଜ୍ ଶୁଣିବାକୁ ପାଉଥିବେ। ତ ସେଥିପାଇଁ ଲୋକମାନେ ଆଉ ଶବକୁ ମାନେ ତାଙ୍କର ଦାହ କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ସେମାନେ ପାଣିରେ ଭସେଇ ଦେଉଛନ୍ତି। ତେବେ ଏ ନେଇ ଲୋକମାନଙ୍କର କହିବା କଥା ଯେ ହାମିପୁରରେ କରୋନା ଜାତୀୟ ମୃତ୍ୟୁ ବହୁତ ଜୋରରେ ବଢ଼ିଯାଇଥିଲା। ଶବଦାହ ଯେଉଁ କେନ୍ଦ୍ର ଥିଲା ସେଥିରେ ପ୍ରତ୍ୟେକ ଦିନ ଅଧିକ ଶବଦାହ କରାଯାଉଥିଲା ବେଳେ ଶବ ପୋଡ଼ିବାକୁ ବା ମାନେ ଜାଗା ନଥିଲା, ସେଥିପାଇଁ ଶବକୁ ଭସେଇ ଦିଆଯାଉଛି। ଏହା ବାବଦରେ ଯଦି ସ୍ଥାନୀୟ ଲୋକଙ୍କ କଥା କହିବା, କରୋନାରେ ମୃତ ବହୁତ ଅଧିକ ଥିବାରୁ ସ୍ଥାନୀୟ ପ୍ରଶାସନ ପକ୍ଷରୁ ମୃତଦେହ ନଦୀରେ ଭସା ଦେଇଯାଇଛି। ତେବେ ହାମିପୁରା ଅଞ୍ଚଳର ଅନେକ ଜାଗାରେ କରୋନାରେ ସଂକ୍ରମିତ ମୃତଦେହକୁ ଯମୁନା ପଠାରେ ସତ୍କାର କରାଯାଉଛି। ତେବେ ଏହି ଜିଲ୍ଲା ପ୍ରଶାସନ ପକ୍ଷ ବା ଉତ୍ତରପ୍ରଦେଶର କୌଣସି ସରକାରୀ ରିପୋର୍ଟରେ ଏଗୁଡ଼ିକ କରୋନାରେ ମୃତ ବୋଲି ପଞ୍ଜୀକରଣ କରାଯାଉନି ବୋଲି ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତାପରେ କହିବା କଥା ସ୍ଥାନୀୟ ଲୋକ ଯାହା କହିଛନ୍ତି, ହାମିପୁର ଏବଂ କାନପୁର ଗ୍ରାମାଞ୍ଚଳରେ କରୋନାର ଅନେକ ଲୋକ ମୃତ୍ୟୁବରଣ କରୁଥିଲା ବେଳେ ଲୋକେ ଏହି ଶବଗୁଡ଼ିକୁ ନଦୀରେ ଭସାଇ ଦେଉଛନ୍ତି। ଏନେଇ ହାମିପୁରର ଏସ୍ପି କହିଛନ୍ତି ଯେ ଯମୁନା ନଦୀ ହାମିପୁର ଏବଂ କାନପୁର ସୀମା ଦେଇ ଯାଉଛି। ସ୍ଥାନୀୟ ଲୋକମାନେ ଯମୁନା ନଦୀକୁ ଧର୍ମୀୟ ପବିତ୍ର ମାନୁଥିବାରୁ ଶବଗୁଡ଼ିକୁ ନଦୀରେ ଭସାଇବା ପୁରାତନ ପରମ୍ପରା ବୋଲି ମାନୁଛନ୍ତି। ତେବେ ନଦୀରେ ଯଦି ଆମେ ଗୋଟିଏ ବା ଦୁଇଟା ଶବ କହିପାରିବା, କିନ୍ତୁ ଯଦି ଶହ ଶହ ଶବ ଏଠି ଭାସିବ ତାହେଲେ ଏହାର ମାନେ କ'ଣ? ସରକାର ଚାହୁଁଛନ୍ତି ଏଠି ଭସେଇ ଦେବା ପାଇଁ ନା ଲୋକମାନେ ତାଙ୍କ ନିଜ ଫ୍ୟାମିଲିକୁ କୌଣସି ଶବ ସତ୍କାର କରିବା ପାଇଁ ଚାହୁଁନାହାନ୍ତି, ଡାଇରେକ୍ଟ ଭସେଇ ଦେଉଛନ୍ତି, ନା ନିଜେ ସରକାର ଏମିତି କିଛି କାମ କରୁଛନ୍ତି? ଦେଖନ୍ତୁ, ଲାଷ୍ଟ ସମୟରେ ମାନେ ଯେତେବେଳେ କରୋନାର ଜଣେ ମୃତ୍ୟୁବରଣ କରୁଛି ତାପରେ ତା ଶବକୁ ଆମେ ବହୁତ ରେସ୍ପେକ୍ଟ ସହିତ ସମ୍ମାନର ସହିତ ଦାହ କରିବା କଥା, କି ଲାଷ୍ଟ ଯେଉଁ ତା'ର ଅନ୍ତିମ ସଂସ୍କାର ଥାଏ କରିବା କଥା। କିନ୍ତୁ ବର୍ତ୍ତମାନର କରୋନାର କରାଳ ରୂପ ଏମିତି ହେଇଛି ଯେ ନିଜ ପରିବାର, ନିଜ ଭାଇ ଭଉଣୀ ବାପା ମା କେହି ବି ଜଣେ ତା ଭିତରୁ ଯଦି କେହି ଜଣେ ଚାଲିଯାଉଛି ଆଉ ଜଣେ ତାକୁ ଛୁଁ ନାହିଁ। ତ ଏମିତି ବହୁତ ପ୍ରକାର ମାନେ ଖବର, ଦୁଃଖ ଖବର ଯାହା ଆମକୁ ବହୁତ କିଛି ଦୁଃଖ ଦେଉଛି। ତ ଏମିତି କରୋନାର କରାଳ ରୂପ କେବେ ସରିବ ତାହା କାହାକୁ ବି ଜଣା ନାହିଁ। ତ ଆମେ ବହୁତ ଶୀଘ୍ର ପ୍ରାର୍ଥନା କରିବା, ବହୁତ ଶୀଘ୍ର ହିଁ ଯେଉଁ ସାଇଣ୍ଟିଷ୍ଟମାନେ ଏହାର ମାନେ ତା'ର ଉପାୟ ବାହାର କରନ୍ତୁ, ଆଉ ଜଲ୍ଦି ଏହା ସଲ୍ଭ ହୋଇଯାଉ। କାରଣ ଏମିତି କଥା ଆଉ ଦେଖି ହେଉନି କି ସହି ହେଉନାହିଁ। କାରଣ ପ୍ରତ୍ୟେକ ଦିନ ଶବ ପୋଡ଼ିବାକୁ ଜାଗା ମିଳୁନାହିଁ, ବହୁତ ବଡ଼ କଥା। ଯେଉଁ ନଦୀରେ ଭାସୁଛି ବର୍ତ୍ତମାନ